ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ କେଳେ ଆପଣମାନଙ୍କୁ ଆଜିର ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ, ପୁଣି ଆପଣ ଆପଣା ଆତ୍ମିକ ଜୀବନର ଅଭିବୃଦ୍ଧି କରିବା ନିମନ୍ତେ ଚେଷ୍ଟା କରୁ। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ପ୍ରେରିତ ପୁସ୍ତକ 4:1-12 ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁ ପରିତ୍ରାଣର ନାମ। ଏଠାରେ ଏପ୍ରକାର ଲେଖାଯାଏ, ସେମାନେ ଲୋକମାନଙ୍କ ନିକଟରେ କଥା କହୁଥିବା ସମୟରେ ଯାଜକମାନେ, ମନ୍ଦିରର ସେନାପତି ଓ ସାଧୁକୀମାନେ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେମାନେ ବିରକ୍ତ ହୋଇଥିଲେ, କାରଣ ପ୍ରେରିତମାନେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ଓ ଯୀଶୁଙ୍କ କଥା ଧରି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ବିଷୟ ପ୍ରଚାର କରୁଥିଲେ। ପୁଣି ସେମାନେ ସେମାନଙ୍କୁ ଧରି ପରଦିନ ପର୍ଯ୍ୟନ୍ତ କାରାଗାରରେ ରଖିଲେ, କାରଣ ସେତେବେଳେ ସନ୍ଧ୍ୟା ହୋଇଥିଲା। ତଥାପି ବାକ୍ୟ ଶୁଣିବା ଲୋକମାନଙ୍କ ମଧ୍ୟରୁ ଅନେକ ବିଶ୍ୱାସ କଲେ, ଆଉ ପୁରୁଷମାନଙ୍କର ସଂଖ୍ୟା ପ୍ରାୟ 500 ହେଲା। ପରଦିନ ଲୋକମାନଙ୍କର ଅଧ୍ୟକ୍ଷ, ପ୍ରାଚୀନ ଓ ଶାସ୍ତ୍ରୀମାନେ ଜେରୁସାଲମରେ ଏକତ୍ରିତ ହେଲେ। ସେଠାରେ ମହାଯାଜକ ହାନାନ, କୟାଫା, ଜହନ, ଆଲେକଜାଣ୍ଡର, ପୁଣି ମହାଯାଜକୀୟ ବଂଶର ସମସ୍ତ ଲୋକ ଉପସ୍ଥିତ ଥିଲେ। ସେମାନେ ପ୍ରେରିତମାନଙ୍କ ମଧ୍ୟସ୍ଥାନରେ ଠିଆ କରାଇ ପଚାରିବାକୁ ଲାଗିଲେ, କି ଶକ୍ତିରେ ବା କେଉଁ ନାମରେ ତୁମ୍ଭେମାନେ ଏହା କରିଅଛ? ସେଥିରେ ପିତର ପବିତ୍ରାତ୍ମାରେ ପୂର୍ଣ୍ଣ ହୋଇ ସେମାନଙ୍କୁ କହିଲେ, ହେ ଲୋକମାନଙ୍କର ଅଧ୍ୟକ୍ଷ ଓ ପ୍ରାଚୀନମାନେ, ଆଜି ଯଦି ଜଣେ ରୋଗୀ ପ୍ରତି କରାଯାଇଥିବା ଉତ୍ତମ କାର୍ଯ୍ୟ ବିଷୟରେ ଆମମାନଙ୍କୁ ପଚରାଯାଏ, ଏହି ଲୋକ କି ଉପାୟରେ ସୁସ୍ଥ ହୋଇଅଛି, ତାହେଲେ ଆପଣମାନେ ସମସ୍ତେ ଓ ସମସ୍ତ ଇସ୍ରାଏଲ ଲୋକ ଜ୍ଞାତ ହୁଅନ୍ତୁ, ଯେଉଁ ନାଜରେତୀୟ ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ କୃଶରେ ବଧ କରିଅଛନ୍ତି, ତାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି। ତାହାଙ୍କ ନାମରେ, ହଁ ତାହାଙ୍କ ଦ୍ୱାରା ଏହି ଲୋକଟି ସୁସ୍ଥ ହୋଇ ଆପଣମାନଙ୍କ ସାକ୍ଷାତରେ ଠିଆ ହୋଇଅଛି। ଗୃହ ନିର୍ମାଣକାରୀ, ଯେ ଆପଣମାନେ ଆପଣମାନଙ୍କ ଦ୍ୱାରା ଯେଉଁ ପ୍ରସ୍ତର ଅବଜ୍ଞାତ ହୋଇଥିଲା, କିନ୍ତୁ ଯାହା କଣର ପ୍ରଧାନ ପ୍ରସ୍ତର ହେଲା, ସେ ସେଇ ପ୍ରସ୍ତର, ତାହାଙ୍କ ଛଡ଼ା ଆଉ କାହାରିଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା ନିମନ୍ତେ ଆମ୍ଭେମାନେ ଚେଷ୍ଟା କରିବା। ପିତର ଓ ଜହନ, ଯେଉଁମାନେ ପୁନରୁତ୍ଥାନ ବିଷୟରେ ପ୍ରଚାର କରୁଥିଲେ, ସେମାନଙ୍କୁ ମନ୍ଦିରର ସେନାପତି ବନ୍ଦୀ କରି କାରାଗାରରେ ନିକ୍ଷେପ କଲେ। ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ପ୍ରଚାର କରି ସେମାନଙ୍କ ପାପକୁ ପ୍ରକାଶ କରୁଥିବାର କଥାକୁ ସେମାନେ ନୀରବରେ ଶୁଣିପାରିଲେ ନାହିଁ, କାରଣ ସେମାନେ ଜାଣିଥିଲେ ଯେ ଯୀଶୁଙ୍କ ମୃତ୍ୟୁ ପାଇଁ ସେମାନେ ପ୍ରତ୍ୟକ୍ଷ ଭାବରେ ଦାୟୀ ଥିଲେ। ଯାହା 1-4 ମଧ୍ୟରେ ଆମେ ଦେଖୁ, ଯିହୁଦୀ ନେତାମାନେ ସେମାନଙ୍କୁ ପଚାରିଲେ, କେଉଁ ଶକ୍ତି ଅବା କେଉଁ ନାମ ଦ୍ୱାରା ତୁମ୍ଭେମାନେ ଏହା କଲ? ଏହି ସମାନ ପ୍ରଶ୍ନ ସେମାନେ ଯୀଶୁଙ୍କୁ ମନ୍ଦିରରେ ପଚାରିଥିଲେ। ମାଥ୍ୟୁ 21:23 ଆମେ ଦେଖୁ, ନାଜରେତୀୟ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ପିତର ସାକ୍ଷ୍ୟ ଦେଇ ଘୋଷଣା କଲେ ଯେ ଖଞ୍ଜଲୋକର ସୁସ୍ଥତା ତାଙ୍କରି ନାମରେ ସାଧିତ ହୋଇଅଛି, ଏବଂ କହିଲେ ତାଙ୍କରି ନାମରେ ପରିତ୍ରାଣ ପ୍ରାପ୍ତ ହୋଇପାରିବ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 10-12 ମଧ୍ୟରେ ଈଶ୍ୱର ଯୀଶୁଙ୍କୁ ଇସ୍ରାଏଲର କୋଣର ପ୍ରଧାନ ପ୍ରସ୍ତର ଭାବରେ ନିଯୁକ୍ତ କଲେ। ଏଥିପାଇଁ ପ୍ରେରିତମାନେ ଯେତେବେଳେ ତାଳନାର ସମ୍ମୁଖୀନ ହେଉଥିଲେ, ଏହାର ଅର୍ଥ ପରାଜୟ ନୁହେଁ, ମାତ୍ର ଥିଲା ଏକ ବିଜୟ। ଯୀଶୁଙ୍କ ନାମ ବିନା ପରିତ୍ରାଣ, ସତ୍ୟ ଅବା ଜୀବନର ମାର୍ଗ ନାହିଁ। ଏଣୁ କୌଣସି ଲୋକ ପରିତ୍ରାଣର ଅନ୍ୟ କୌଣସି ମାର୍ଗ ବିଷୟରେ ଯଦି ପ୍ରଚାର କରେ, ସେ ଈଶ୍ୱରଙ୍କ ଇଚ୍ଛାକୁ ଜାଣେ ନାହିଁ ଓ ଏହା ତାହାର ଅଜ୍ଞାନତା ଅଟେ, ତ୍ରୁଟିପୂର୍ଣ୍ଣ ବୁଝାମଣା ଓ ଦାମ୍ଭିକତାରୁ ହୋଇଥାଏ। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ପ୍ରିୟମାନେ ଆସନ୍ତୁ ତାହା ଆମେ ଦେଖୁ ଓ ଶିଖିବା ସହିତ
ଆପଣ ଆପଣା ଜୀବନରେ ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ତିନିରୁ ଚାରି ପଦ ମଧ୍ୟରେ ଯେଉଁଦିନ ନେତାମାନେ ପ୍ରେରିତମାନଙ୍କୁ କାରାଗାରରେ ରଖିଲେ ସତ, କିନ୍ତୁ ସେମାନେ ପ୍ରେରିତମାନଙ୍କ ଦ୍ୱାରା ପ୍ରଚାରିତ ସୁସମାଚାରକୁ କାରାଗାରରେ ରଖିପାରିଲେ ନାହିଁ। କିଛି କ୍ଷଣ ପାଇଁ ସେମାନଙ୍କ ମୁଖକୁ ନୀରବ କରିପାରିଲେ, କିନ୍ତୁ ସୁସମାଚାରର ବୃଦ୍ଧିକୁ ବନ୍ଦ କରିପାରିଲେ ନାହିଁ। ଯେତେ ଅଧିକ ତାଡ଼ନା ହେଲା, ସୁସମାଚାର ସେତେ ଅଧିକ ବ୍ୟାପିଗଲା ଓ ସେତେ ଅଧିକ ଲୋକ ବିଶ୍ୱାସ କଲେ। ଆମେ ଯେତେ ଲୋକ ଯୀଶୁଙ୍କ ପୁନରୁତ୍ଥାନରେ ବିଶ୍ୱାସ କରୁ ଓ ସୁସମାଚାରକୁ ପ୍ରଚାର କରୁ, ଜଗତ ଆମ୍ଭମାନଙ୍କୁ ବନ୍ଦ କରିପାରିବ ନାହିଁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା ଯେପରି ଆମ୍ଭମାନଙ୍କର ଦେଇ ସୁସମାଚାରର ଶକ୍ତି ଅଧିକ ରୂପେ ଏହି ଜଗତରେ ପ୍ରକାଶମାନ ହେଉ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ ସୁନ୍ଦର ଆଉ ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ବାପା, ତୁମରି ବିନା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି କୌଣସି ନାମ ନାହିଁ ଯାହାଦ୍ୱାରା ପରିତ୍ରାଣ ପାଇବାକୁ ହେବ। ଏଣୁ ଏହି ଜଗତର ପ୍ରତ୍ୟେକ ଲୋକକୁ ଏହା ଜ୍ଞାତ ହେବାକୁ ଦିଅ ଆଉ ତୁମରି ଶରଣ ନେଇ ଉଦ୍ଧାର ପାଇବା ପାଇଁ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।